ଏବେ ତ ଆମର ଏଠି ସୁଟିଂ ସରିକି ଏବେ ଆଇଲ, ଭୋକ ନେଲାଣି, ଦ୍ୱିପହର ବି ଖାଇନ, 3 ହେଲାଣି। ତ ଆଗରେ ଚାଲ ଖାଇଦେବା, ତାପରେ ଚାନ୍ଦିପୁର ଯିବାର ଅଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଘରେ ହାଲ ଗରମ ହେଲାଣି ଅବସ୍ଥା। ଚାଲ ଆଗରେ ଖାଇଦେବ, ତାପରେ ଯାଇ କଥା। ମୋର ଆଇଫୋନ ଆସିବ, କିନ୍ତୁ ଟିକେ ଟିକେ ଆମେ ଆଜି ପହଞ୍ଚିଯାଇଛୁ ସମୁଦ୍ର ପାଖରେ, ଚାନ୍ଦିପୁର ଶ୍ରୀ ବିଚ୍। ତ ଆମର ଏଠି ସବୁ କ୍ୟାମେରା ସେଟ୍ ଯେତିକି ସବୁ ଅଛି ଅସଗା ଦେଖିବା ଠିଆ ହେଇଛନ୍ତି। ଆମର ଏଠି ଡ୍ରୋନ୍ ତ ବିଡ଼ା ହେଇକି ଅଛି, ରେଡ଼ି ହେଇକି ଖାଲି ଆସିନି, ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତ ଆସିଗଲେଣି ଭାଇ ଆଜ୍ଞା, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ସର୍ଟର, କେମିତି କ'ଣ ହେଉଛି କମେଣ୍ଟରେ କହିବେ। ସଞ୍ଜ ବି ହେଇଗଲାଣି, ଏବେ ବି ଆମର ଫଟୋ ସୁଟ୍ ଅଛି, ରାତି 9 ତ ଚାଲିବ, ଦେଖି ଗୋଟେ କୋହର ଉଠାଛି, ଷ୍ଟାର୍ଟ ହେଇଛି ନା ପେପର୍ଟା ଖୋଲିବାର ଅଛି ରେ, ନା ନା କୋହର ଉଠା ହେଇଛି ଖାଲି ମସ୍ତ। ଜଲୁଛି ସମସ୍ତ ସବୁ ସବୁ ହେଇଯିବ ପକନ, ମୁହଁ ଉପରେ ପଡ଼ୁଛି ବେଶୀ ପୁରା। ଏଠି ରାତିରେ ନିଆଁ ଜଳା ହବ ବୋଲି ଏଠି ଆମର ଡାଙ୍ଗ ଭାଡ଼ି ଯାହା ପାଇଛି, ଏଠି କୁଣ୍ଟି ରଖିଦେଇଛି, ଏଠି ନିଆଁ ଜଳା ହବ। ଏଠି ଟେଣ୍ଟମେଣ୍ଟ ପାରିକି ଆମର ରେଡ଼ି ହେଇଛୁ, କାରଣ ଏଠି ରାତିର ସୁଟିଂ ଅଛି ଆମର, ଏଠି ଫୁଲ୍ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଚ୍ୟାନେଲ୍ ଯେଉଁ ଯେଉଁଠି ରହିଥିବେ ଫୁଲ୍ ଭିଡ଼ିଓ ଆସିବ ଖୁବ୍ ଶୀଘ୍ର।